ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଶୁଦ୍ଧ ଶାକାହାରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ପୁରା ରେଷ୍ଟୁରାଣ୍ଟ ଭଳିଆ ଭେଜ୍ ବିରିୟାନୀ ବନେଇବା, ତାହା ପୁଣି ମାଟି ହାଣ୍ଡିରେ। ସେଥିପାଇଁ ଏହିସବୁ ସାମଗ୍ରୀ ଆମକୁ ଆବଶ୍ୟକ ହେବ। ଚାଲନ୍ତୁ, ପ୍ରଥମେ ଆମେ ଭାତ ରାନ୍ଧିବା। ସେଥିପାଇଁ ଗୋଟେ ଡେକ୍ଚିରେ ପାଣି ଫୁଟିବା ପାଇଁ ରଖିଦେଇଛି। ଏବେ ସେଥିରେ 1 ଚାମଚ ଜିରା, 2ଟି ତେଜପତ୍ର, 2ଟି ଅନାସୀ ଫୁଲ, 2 ଖଣ୍ଡ ଦାଲଚିନି, ଗୋଟେ ବଡ଼ ଅଳେଇଚ ଓ 4ଟା ଗୁଜୁରାତି ପକାଇ ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ 1 ଚାମଚ ଲୁଣ ଦେବା, 1 ଚାମଚ ତେଲ ଦେବା ଓ ଅଧା ଚାମଚ ଘିଅ ପକାଇ ଘୋଡ଼ଣୀରେ ଘୋଡ଼େଇ ଦେବା। ପାଣି ଫୁଟିଗଲାଣି। 2 କପ୍ ଚାଉଳକୁ ଭଲକି ଧୋଇ ଅଧା ଘଣ୍ଟା ଆଗରୁ ମୁଁ ପାଣିରେ ବତୁରେଇ ରଖିଥିଲି। ଏବେ ଏହି ଚାଉଳକୁ ନେଇ ଡେକ୍ଚିରେ ପକାଇଦେବା। ଭାତକୁ ଜଗି କରିଥିବା, ମଝିରେ ମଝିରେ ଘାଣ୍ଟୁଥିବା, ଯେମିତିକି ଭାତ ଓଭର କୁକ୍ ନ ହୋଇଯିବ ବା ଲଟକା ନ ହୋଇଯିବ। ମାନେ ଭାତକୁ ଆମକୁ 60ରୁ 70% ହିଁ କୁକ୍ କରିବାକୁ ହେବ, ତାହେଲେ ବିରିୟାନୀ କଲେ ଭାତ ଗୋଟା ଗୋଟା ହୋଇ ରହିବ। ଭାତ ପୁରା ଚାଉଳିଆ ହୋଇଥିବ, ନଖରେ ଭାଙ୍ଗିଦେଲେ 2 ଖଣ୍ଡ ହୋଇଯାଉଥିବ। ଭାତ ଆମର ହୋଇଗଲାଣି। ଏବେ ଭାତକୁ ସଙ୍ଗେ ସଙ୍ଗେ ଛାଣିଦେବା। ଏଇଭଳିଆ ଗୋଟେ ଜାଲିରେ। ତାପରେ ଗୋଟେ ଗିନା ଥଣ୍ଡା ପାଣି ଢାଳିଦେବା, ନହେଲେ ଗରମରେ ଭାତ ବେଶୀ ସିଝିଯିବ। ଆହୁରି ଥଣ୍ଡା କରିବା ପାଇଁ ଭାତକୁ ଗୋଟେ ଥାଳିରେ ଖେଳେଇକି ରଖିଦେବା। ଭାତ ଏଠି ଆମର ପରଫେକ୍ଟଲି କୁକ୍ ହୋଇଛି। ଏହି ବିରିୟାନୀକୁ ଆମେ ପୂଜା ବ୍ରତରେ ମଧ୍ୟ ଖାଇପାରିବା। ତେଣୁ ଏହି ରେସିପିଟିକୁ ଆପଣ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହୋଇଗଲେ ଅଧା ଚାମଚ ତେଲ ଦେଇ ଅଧା କପ୍ କାଜୁକୁ ଭାଜିକି ବାହାର କରିକି ରଖିବା। ଏବେ କଢ଼େଇରେ ତେଲ ଦେବା। ସେଥିରେ 1 କପ୍ ପନିର କ୍ୟୁବ୍କୁ ହାଇ ଫ୍ଲେମ୍ରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ଓ ବାଉଲରେ କାଢ଼ିକି ରଖିଦେବା। ପନିର ଲାଲ ହୋଇଗଲାଣି। ଏବେ ଆମେ ତାକୁ ତେଲରୁ ବାହାର କରିଦେବା। ସେହି ତେଲରେ ଏବେ ଛୋଟ ଛୋଟ 1 କପ୍ କଟା ଫୁଲକୋବି ପକାଇକି ଭାଜିବା। ପରିବାକୁ ସବୁ ଆମେ ହାଇ ଫ୍ଲେମ୍ରେ ଭାଜିବା, ଯେମିତିକି ପରିବା ବେଶୀ ନ ସିଝିଯାଏ, ନହେଲେ ଦମ୍ ଦେଲା ବେଳେ ପରିବା ସବୁ ଘାଣ୍ଟି ହୋଇଯିବ। ଫୁଲକୋବି ମଧ୍ୟ ଲାଲ ହୋଇଗଲାଣି। ଏବେ ତାକୁ ତେଲରୁ ବାହାର କରି ବାଉଲରେ ରଖିଦେବା। ଏବେ 1/4 କପ୍ କଟା ଗାଜର, 1/4 କପ୍ କଟା ବିଟ୍ ଓ ହାଫ୍ କପ୍ ବେବିକର୍ଣ୍ଣକୁ ପକାଇ ହାଇ ଫ୍ଲେମ୍ରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ଓ ବାହାର କରିଦେବା। ଏବେ 3 ରଙ୍ଗର କ୍ୟାପ୍ସିକମ୍ 1 କପ୍କୁ ତେଲରେ ପକାଇବା ଓ 30 ସେକେଣ୍ଡ ମଧ୍ୟରେ ବାହାର କରିଦେବା, ନହେଲେ କ୍ୟାପ୍ସିକମ୍ ସବୁ ବେଶୀ ସିଝିଯିବ। ଏବେ ପରିବା ଓ ଦହିକୁ ମ୍ୟାରିନେଟ୍ କରିଦେବା। ପରିବା ସବୁ ଆମର ସଣା ହୋଇଗଲାଣି। ପରିବାକୁ ଦେଖି ମୁଁ ଅଧା କପ୍ ଦହିରେ ଲୁଣ ମିଶାଇ ରଖିଥିଲି, ସେଇ ଦହିକୁ ଏବେ ପରିବାରେ ପକାଇଦେବା। 1/4 କପ୍ ମଟର ପକାଇବା, 2 ଚାମଚ ବିରିୟାନୀ ମସଲା ପକାଇବା। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଅଧା ଚାମଚ ଗରମ ମସଲା ଓ 2 ପିଞ୍ଚ ହେଙ୍ଗୁ ମଧ୍ୟ ଦେବା। ଯେହେତୁ ଏହା ବିନା ପିଆଜ ରସୁଣର ଡିଶ୍, ତେଣୁ ହେଙ୍ଗୁ ଟିକେ ଦେଲେ ଭଲ ବାସ୍ନା ଆସିବ। ପରିବା, ମସଲା, ଦହିକୁ ଭଲକିନା ଗୋଳେଇ ଦେବା ଓ 15 ମିନିଟ୍ ଫ୍ରିଜରେ ରଖିଦେବା। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ବିନା ପିଆଜ ରସୁଣ ନଥାଏ, ତାହେଲେ କରି ପାଉଡ଼ର 2 ଚାମଚ, ନହେଲେ ପାଓଭାଜି ମସଲା 2 ଚାମଚ ମଧ୍ୟ ପକାଇ ପାରିବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସରେ କଢ଼େଇ ବସେଇବା। ସେଥିରେ 4 ବଡ଼ ଚାମଚ ତେଲ ଦେବା ଓ ଅଧା ଚାମଚ ଘିଅ ଦେବା। ଟିକେ ଗରମ ହେଲା ପରେ ଏତିକି ଗରମ ମସଲା ପକାଇଦେବା। ତାପରେ 2ଟି ଟମାଟର ଓ 1 ଇଞ୍ଚ ଅଦାକୁ ମୁଁ ବାଟିକି ରଖିଥିଲି, ତାକୁ ତେଲରେ ଦେଇଦେବା। ଟିକେ ଗୋଳେଇ ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କସୁରୀ ମେଥି, 1 ଚାମଚ ବିରିୟାନୀ ମସଲା ଓ ଟିକେ ଲୁଣ ଦେବା। ବିରିୟାନୀ ମସଲା ଓ ଲୁଣ ପକାଇବା ଏଠି ରେକର୍ଡ଼ିଂ ହୋଇପାରେ ନାହିଁ। ମସଲା କଷି ହୋଇଗଲାଣି, ତା ଦେହରୁ ତେଲ ମଧ୍ୟ ଛାଡ଼ିଲାଣି। ଏବେ ମ୍ୟାରିନେଟ୍ କରିଥିବା ପରିବା ତକ ପକାଇକି ଟିକେ ଗୋଳେଇ ଦେବା ଏବଂ ଫ୍ଲେମ୍ ବନ୍ଦ କରିଦେବା, ନହେଲେ ପରିବା ସବୁ ଓଭର କୁକ୍ ହୋଇଯିବ। ଏବେ ଗ୍ୟାସ୍ରେ ଗୋଟେ ମାଟି ହାଣ୍ଡି ବସେଇ ମୁଁ ଟିକେ ଗରମ କରିଦେଇଥିଲି ଏବଂ ଫ୍ଲେମ୍ ବନ୍ଦ କରିଦେଇଥିଲି। ତେଲ କିମ୍ବା ଘିଅରେ ହାଣ୍ଡି ଭିତରକୁ ଭଲକିନା ଗ୍ରୀସ୍ କରିଦେବା, ନହେଲେ ଭାତ ସବୁ ଦମ୍ ଦେଲାବେଳେ ଭାତ ସବୁ ଚିପକିଯିବ। ଭାତ ଆମର ଥଣ୍ଡା ହୋଇଗଲାଣି। ତା ମଧ୍ୟରୁ ଯେତିକି ଗୋଟା ମସଲା ପଡ଼ିଥିଲା ସବୁ ବାହାର କରିଦେବା। ଏବେ ଭାତ ଓ ତରକାରୀକୁ ଆମେ ଦମ୍ ଦେବା। ସେଥିପାଇଁ ମାଟି ହାଣ୍ଡିରେ ପ୍ରଥମେ ମସଲା ତରକାରୀକୁ ପକାଇକି ଗୋଟେ ଲେୟାର ବନେଇଦେବା। ଯେତିକି ତରକାରୀ ରାନ୍ଧିଛନ୍ତି ତା ଦେହରୁ ଅଧା ତରକାରୀ ଆମେ ପ୍ରଥମ ଥରେ ଲେୟାର ଦେଇଦେବା। ତାପରେ ରାନ୍ଧିଥିବା ଭାତରୁ ଅଧା ଭାତ ଏଇ ତରକାରୀ ଉପରେ ପକାଇକି ତରକାରୀକି ଘୋଡ଼େଇ ଦେବା। ଆମେ ସବୁ ଷ୍ଟେଜ୍ରେ ଲୁଣ ପକାଇଛନ୍ତି, ତେଣୁ ଲୁଣର ପକାଇବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଦରକାର ତେବେ ଆଉ ଟିକେ ଛିଞ୍ଚି ପାରନ୍ତି। ଏବେ 1 ମୁଠା ପୁଦିନା ପତ୍ର ପକାଇବା। ଭାଜି ରଖିଥିବା କାଜୁରୁ ଅଧା ପକାଇବା। ମୁଁ ଏଠି ଅଧା କପ୍ କ୍ଷୀରରେ ଟିକେ କେଶର ପକାଇ, କେଶର ଓ 2 ଚାମଚ ଚିନି ଗୋଳେଇକି ରଖିଥିଲି, ତା ଦେହରୁ ଆମେ ଅଧା ପକାଇଦେବା। ତାପରେ ବଳକା ତରକାରୀ ତକ ଏଇ ଭାତ ଉପରେ ପକାଇ ଆଉ ଗୋଟେ ଲେୟର ଦେଇଦେବା। ପୁରା ଭାତକୁ ଘୋଡ଼େଇ ଦେବା। ତରକାରୀ ଲେୟର ହୋଇଗଲା। ଏବେ ବଳକା ଭାତ ଯାହା ଅଛି ସବୁତକ ଏଇ ତରକାରୀ ଉପରେ ପକାଇ ତରକାରୀକୁ ଭଲକିନା ଘୋଡ଼େଇ ଦେବା। ଭାତ ସବୁ ଘୋଡ଼ାଇ ଦେଲେ। ଏବେ ପୁଣି ଥରେ ପୁଦିନା ପତ୍ର ଗୋଟେ ମୁଠା, ବଳକା କାଜୁ ତକ ଓ ବଳକା କେଶର କ୍ଷୀର ତକ ପକାଇଦେବା। 2 ଚାମଚ ଘିଅ ଦେବା ଓ ଭଲ ବିରିୟାନୀ ବାସ୍ନା ହେବା ପାଇଁ ବିରିୟାନୀ ଏସେନ୍ସକୁ ଟିକେ ପାଣିରେ ମିଶାଇ ସେଇ ପାଣିକୁ 2 ଚାମଚ ଦେଇଦେବା। ଆପଣ ଚାହିଁଲେ 2 ଠୋପା ବିରିୟାନୀ ଏସେନ୍ସ ଡାଇରେକ୍ଟ ମଧ୍ୟ ପକାଇ ପାରିବେ। ଏବେ ଗୋଟେ କପ୍ ଅଟାକୁ ଚକଟିକି ଢାଙ୍କୁଣୀର ଚାରିକଡ଼େ ଲଗେଇଦେବା ଓ ସେଇ ଢାଙ୍କୁଣୀଟିକୁ ହାଣ୍ଡି ଦେହରେ ଭଲକିନା ଚାପିକି ରଖିଦେବା, ଯେମିତିକି ପୁଦିନା ଓ ମସଲାର ବାସ୍ନା ହାଣ୍ଡି ଭିତରେ ରହିବ, ବାହାରକୁ ବାହାରିବନି। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା, ସିମ୍ରେ 20 ମିନିଟ୍ ବସେଇବା ଓ ତାପରେ 20 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଧୀରେ ଧୀରେ କଭରକୁ ବାହାର କରିବା। ଏବେ ଦେଖନ୍ତୁ ଆମର କୁକ୍ ହୋଇଗଲା ଭେଜ୍ ବିରିୟାନୀ, ତାହା ବି ବିନା ପିଆଜ ରସୁଣରେ। ଦେଖନ୍ତୁ ବିରିୟାନୀ କେତେ ପରଫେକ୍ଟଲି କୁକ୍ ହେଇଛି, ଦେଖିବାକୁ ଯେମିତି ସୁନ୍ଦର ଓ କଲରଫୁଲ୍ ହେଇଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ, ଏବେ ଏହାକୁ ଏକ ପ୍ଲେଟ୍ରେ ବାହାର କରିଦେବା। ଆଜି ମୁଁ ବିରିୟାନୀକୁ ଦହି ରାଇତା ସାଙ୍ଗରେ ସର୍ଭ କରିଛି। 1 କପ୍ ଦହିରେ ଅଧା କପ୍ ପାଣି, ବିଟ୍ ଲୁଣ, କଞ୍ଚା ଲଙ୍କା, ଧନିଆ ପୁଦିନା ପତ୍ର ପକାଇକି ଦହି ରାଇତା ବନେଇଛି। ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲଟିକୁ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ବେଲ୍ ଆଇକନ୍ ମଧ୍ୟ ନିଶ୍ଚୟ ପ୍ରେସ୍ କରିଦେବେ। ବର୍ତ୍ତମାନ ବନାନ୍ତୁ, ଖାଆନ୍ତୁ, କିଭଳି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। Thank you for watching.